ଘଣ୍ଟ ଶଙ୍ଖରେ ଫାଟି ପଡ଼ୁଛି ବିଭିନ୍ନ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା କାଳୀଙ୍କ ପୂଜା ମଣ୍ଡପରେ। ଚଳିତ ବର୍ଷ ମା କାଳୀଙ୍କ ପୂଜା କିଭଳି ଭାବରେ କରୁଛନ୍ତି ଆମେ କମିଟିର କର୍ମକର୍ତ୍ତା ସହିତ ପୂଜାରୀଙ୍କ ସହିତ ଆଲୋଚନା କରିବା। ଆମ ସହିତ କର୍ମକର୍ତ୍ତା ଅଛନ୍ତି, କାଣ କହିବେ ଆଜ୍ଞା ଏ ବଛର କେନ୍ତା ହିସାବରେ ପୂଜା କରାଯାଇଛି? କରୋନା କଟକଣାକେ ଦେଖିକିରି ଆମେ ମାନି ଘେନିକିରି ପୂଜା କରୁଛୁ। ଦୀର୍ଘ 19 ବର୍ଷ ହେଲାନ ଆମର କାଳୀ ପୂଜା ଚାଲିଛି ଏବଂ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ବି ଅଛନ୍। ଲାଖ ଲାଖ 2 ବରଷ କରୋନା ହେଲା ପରେ ମାଆଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସମସ୍ତେ କେନିକିରି କରୋନା ଦେହରୁ ରକ୍ଷା ପାଉନ୍, ଆର୍ ଜଗତର ମଙ୍ଗଲ ହଉ, ଗାଁର ମଙ୍ଗଲ ହଉ, କମିଟି କର୍ମକର୍ତ୍ତାଙ୍କର ମଙ୍ଗଲ ହଉ, ଏଥିଲାଗି ଆମେ ମାଆଙ୍କର ପାଖରେ ଆଶୀର୍ବାଦ କରୁଛୁ। ଚଳିତ ବର୍ଷ କେନ୍ତା ହିସାବରେ କରାହେଉଛି? ଯେହେତୁ ଅଲଗା ବଛର ବି ପୂଜା କରାହେଉଥିଲା, 3 ଦିନ 4 ଦିନ କରାହେଉଥିଲା, ଏଇ ବର୍ଷ କେମିତିକରି କାଣା କରାହେଉଛି? ଯେହେତୁ ଆଗରୁ ନର୍ମାଲ ଥିଲା ଆମେ ଆଡ଼ମ୍ବର ଭାବରେ ପୂଜା କରୁଥିଲୁ, ଏଥର କରୋନା ଲାଗି ଆମେ କରୋନା ଗାଇଡ଼ଲାଇନ୍କେ ଦେଖିକିରି କରୋନା ମାନିକିରି ପୂଜା କରୁଛୁ। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କାଣା କରାହେଉଛି? ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଖାଲି ସଂସ୍କୃତି ପରମ୍ପରାକେ ବଞ୍ଚାଇ ରଖବାର୍ ଲାଗି ଖାଲି ପାଲା ଟିକେ କରୁଛୁଁ, ବେଶୀ ଗହଳି ବି ନାଇଁ କର୍ବାର୍, ଆଉ ଗାଇଡ଼ଲାଇନ୍ କରୋନା ଗାଇଡ଼ଲାଇନ୍କେ ମାନିକିରି କରୁଛୁ। ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ ପୂଜା କରାହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାହେଉଛି, କେବଳ ଯେଉଁ ଲୋକଗୀତ ରହିଛି ପାଲାକୁ ନେଇକରି ସେମାନେ ପୂଜା ଅର୍ଚ୍ଚନା କରାଉଛନ୍ତି ଏବଂ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି ନିଜର ଗାଁ ଭିତରେ ହିଁ ସବୁ କାର୍ଯ୍ୟ କରାଯାଉଛି। ଯେହେତୁ କୋଭିଡ଼ ଭିତରେ ଏଇ ପାଳନ କରିବାର ଲାଗି ସରକାରଙ୍କ ନିର୍ଦ୍ଦେଶ ରହିଛି, ସେତାକେ ନେଇକରି ପୂଜା କମିଟି ତରଫରୁ କରାହେଉଛି। ବର୍ତ୍ତମାନ ପୂଜାରୀ ଅଛନ୍ତି, କାଣ କହିବେ ଆଜ୍ଞା? ଆପଣ କେନ୍ତା ହିସାବରେ ପୂଜା କରୁଛନ୍ତି, କେମିତି ରୀତିନୀତି ହିସାବରେ? ମହାମାରୀ କରୋନାକୁ ଦୂରୀଭୂତ କରିବା ପାଇଁ ଆମେ ମା' ଶ୍ୟାମା କାଳୀଙ୍କୁ ପୂଜା ଆରମ୍ଭ କଲୁ। ଗତକାଲି ପ୍ରଥମ ଦିନରୁ ଅଧିବାସ କର୍ମ ହେଲା, ସମସ୍ତ ଭକ୍ତମାନେ ରହି ଉପବାସ ରହି କାଳୀ ମଣ୍ଡପର ମଣ୍ଡକରଣ ଇତ୍ୟାଦି ହେଲା ଏବଂ ପ୍ରଭାତରୁ ଉଠି ମାଆଙ୍କର କଳସ ଜଳଯାତ୍ରା ହେଲା ଏବଂ ଭୁବନେଶ୍ୱର ବାବାଙ୍କର ମନ୍ଦିର ସାମ୍ନାରୁ କଳସ ମହାନଦୀରୁ ଅଣାଗଲା ଏବଂ ଆସି ମଣ୍ଡପକୁ ପ୍ରତିଷ୍ଠା କରି ମା' ଶ୍ୟାମା କାଳୀଙ୍କୁ ପୂଜା କରାଗଲା ଏବଂ ସମସ୍ତ ଭକ୍ତମାନଙ୍କୁ ନେଇ ବହୁ ଆଡ଼ମ୍ବର ସହିତ ଆମେ ସବୁ ପୂଜା କଲୁ। ଚଣ୍ଡିପାଠ ହେଲା, ହବନ କ୍ରିୟା ହେଲା ଏବଂ ନାନା ପ୍ରକାର କରୁଣାକୁ ଦୂର କରିବା ପାଇଁ ସମସ୍ତଙ୍କର ମନରେ ଆନନ୍ଦ ଓ ଉଲ୍ଲାସରେ ମା କାଳୀଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁ। ନିଶ୍ଚିତ ଭାବରେ କରୋନା ଦୂରୀ କରିବା ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି ମା କାଳୀଙ୍କ ପୀଠରେ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର କେମିତି ମାଆଙ୍କ ସହିତ କିଭଳି ଦର୍ଶନ କରିବେ ଏବଂ ସମସ୍ତ ସୁବିଧା ସୁଯୋଗ କରାଯାଇଛି ଏବଂ ଆଉ ଜଣେ କମିଟିର କର୍ମକର୍ତ୍ତା ରହିଛନ୍ତି। ଚଳିତ ବର୍ଷ ଯେହେତୁ କରୋନା ଲାଗିଛି ଏବଂ କିଭଳି ଭାବରେ କରାଯାଉଛି, କାଣା କାଣା ତାର ଏଇଟା ଚଳିତ କରୋନା ଆଜି 19 ବର୍ଷ ହେଲା ଏଇ କାଳୀ ପୂଜା ଆମେ କରିଆସୁଛୁ, ଆଉ ବର୍ତ୍ତମାନ 2 ବର୍ଷ ହେଲା ଯେଉଁ କୋଭିଡ଼ ଆସିଲା, କୋଭିଡ଼ ପାଇଁ ଆମେ କିଛି ଏଇଠି ପ୍ରୋଗ୍ରାମ ପାତି କରିନି, ଆଉ କାଳୀ ପୂଜା କମିଟି ପିଲା ଆଉ କିଛି ଦର୍ଶକ ଏମିତି କରିକି ପୂଜା ଆମେ ସୁରୁଖୁରୁରେ କରୁଛୁ। ଭକ୍ତମାନଙ୍କ ପାଇଁ ଆସୁଛନ୍ତି, ଭକ୍ତମାନେ ମା' ଶ୍ୟାମା କାଳୀଙ୍କୁ ପୂଜା କରିକି ଯାଉଛନ୍ତି। ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଉଛି ଏବଂ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, କାଣା କହିବେ ଆଜ୍ଞା? ଏ ଗଲା ବଛର 5 ଦିନ ଧରିକିରି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଥିଲା, ଏ ବଛର କେନ୍ତା ହିସାବରେ ଏସବୁ ଜିନିଷ ରହିଛି? ଜୟ ମା କାଳୀ, ଆମେ 19 ନମ୍ବର ବର୍ଷରେ ପଦାର୍ପଣ କରିଛୁ। ଏଠି ସବୁ ବର୍ଷ ଭଳି ମହା ଆଡ଼ମ୍ବରରେ ଆମେ ଚାକଚକ୍ୟରେ ମଣ୍ଡପ ତିଆରିଛୁ ସତ, କିନ୍ତୁ କୋଭିଡ଼ର କିଛି ଗାଇଡ଼ଲାଇନ୍ ରହିଛି ଯଦ୍ୱାରା ଆମେ ଜନସମାଗମକୁ ଉପଲବ୍ଧି କରିପାରୁନାହୁଁ, ତଥାପି କମ୍ ଭକ୍ତରେ କମ୍ କର୍ମକର୍ତ୍ତାରେ ଏବଂ ସମସ୍ତ ନିୟମ ମାନି ଆମେ ପାଳନ କରୁଛୁ। ଏତିକି କହିବି, ହିନ୍ଦୁ ପରମ୍ପରାରେ ଭାରତୀୟ ଦର୍ଶନ ପରମ୍ପରାରେ 3ଟି ରାତ୍ରି ବହୁତ ଗୁରୁତ୍ୱ ବହନ କରିଥାଏ, ତାହା ହେଲା ଶିବରାତ୍ରି, ମହରାତ୍ରି, ଶିବରାତ୍ରି ତ କହିଲେ ଶିବ ଚତୁର୍ଦ୍ଦଶୀ ଆମେ ବୁଝିଥାଉ, ମହରାତ୍ରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ମହରାତ୍ରି କୁହାଯାଏ ଏବଂ ସେହିଭଳି ଆଉ ଏକ ବିଶେଷ ରାତ୍ରି ରହିଥାଏ କାଳରାତ୍ରି, ଯାହାକି ଏହି କାଳୀ ପୂଜା ଦିନ ପ୍ରତ୍ୟେକ ହିନ୍ଦୁ ପାଳନ କରିଥାନ୍ତି। ଅନ୍ତତଃ ଘରେ ଦୀପଟିଏ ଜାଳି ସେମାନେ ତାଙ୍କର ଏହି ପରମ୍ପରାକୁ ମା କାଳୀଙ୍କର ଆବାହନ କରିଥାନ୍ତି। ଏଥିସହିତ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଏହାକୁ ଦୀପ ଉତ୍ସବ ରୂପରେ ପାଳନ କରିଥାଉ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଏହି ଦୀପଦାନ କରିଥାଉ, ପିତୃପୁରୁଷଙ୍କର ଉଦ୍ଧାର ପାଇଁ, ତାଙ୍କର ମୋକ୍ଷ ପାଇଁ, ତତ୍ସହିତ ସମାଜର ସର୍ବୋପରି ସମାଜର କଲ୍ୟାଣ ପାଇଁ ଆମେ ଏହି ପର୍ବଟିକୁ ପାଳନ କରିଥାଉ। ଏହି 3ଟି ରାତି ଭିତରୁ ଏକ ମହତ୍ତ୍ୱ ରଖୁଥିବା ରାତ୍ରି ହେଲା ଏହି କାଳରାତ୍ରି। ତ ମୁଁ ଏତିକି କହିବି, ମା କାଳୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହଉ। ଧନ୍ୟବାଦ।
निश्चित भाव में चलित वर्ष कोविड गाइडलाइन भितर ही पूजा अर्चना करा हुछी एवं अल्प संख्यक भक्त अल्प संख्यक कर्मकर्ता को नहीं पूजा करा हुछी। बौद्ध जिला बांसुणी सीताकांत सिंह अर्गस न्यूज।